ଗୋଟେପଟେ କରୋନାର ଦ୍ୱିତୀୟ ଲହର, ଅନ୍ୟପଟେ ଆଜି ପ୍ରଖ୍ୟାତ ଗଣପର୍ବ ହୋଲି। ଏ ହୋଲିକୁ ସେଲିବ୍ରେସନ୍ କରିବା ପାଇଁ ଯଦିଓ କଟକଣା ଲାଗିଛି, କିନ୍ତୁ ଏ କଟକଣାକୁ କଟକଣାରୁ ଉର୍ଦ୍ଧ୍ୱରେ ରହି କିମ୍ବା କଟକଣାକୁ ମାନି ଅନେକ ଲୋକ ନିଜ ଘରେ ହୋଲିକୁ ନିଜ ପରିବାର ସହିତ, ନିଜ ଆତ୍ମସ୍ୱଜନ ସହିତ ପାଳନ କରୁଛନ୍ତି। ଆମେ ଏବେ ଅଛୁ ଛେଣ୍ଡ ଅଞ୍ଚଳରେ। ଛେଣ୍ଡ ଅଞ୍ଚଳରେ ଏକ ପରିବାର ଯେଉଁଠି ସମସ୍ତେ ପାଖାପାଖି ଏକତ୍ରିତ ହୋଇ ତାଙ୍କ ରିଲେଟିଭ, ତାଙ୍କ ପଡ଼ୋଶୀ କୋଭିଡ୍ ଗାଇଡ଼ଲାଇନ୍ସ ଅନୁସାରେ ହୋଲିକୁ ଅତି ଖୁସିରେ ନିଜ ମଧ୍ୟରେ ସେଲିବ୍ରେସନ୍ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବେ ଛୋଟ ପିଲାଠୁ ନେଇ ଯୁବକ କିମ୍ବା ତାଙ୍କର ଯେତିକି ପରିବାର ବର୍ଗ ରହିଲେ ସମସ୍ତେ କେମିତି ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଆଉ ସେଲିବ୍ରେସନ୍ କରୁଛନ୍ତି ହୋଲିକୁ। ଆଉ ସିଧାସଳଖ ପ୍ରତିକ୍ରିୟା ନେବା ତ କ'ଣ କହିବେ, ଗୋଟେପଟେ ଯେଉଁ କରୋନାର ମହାମାରୀର ଯେଉଁ ସେକେଣ୍ଡ ଷ୍ଟ୍ରେନ୍, ଆଉ ଅନ୍ୟପଟେ ଏଇ ଯେଉଁ ହୋଲି କେମିତି ସେଲିବ୍ରେସନ୍ କରୁଛୁ? ନମସ୍କାର। ପ୍ରଥମେ ତ ଆପଣ ସମସ୍ତଙ୍କୁ ଅଧିକ ହାପି ହୋଲି ଦେନ୍। ଆଜି ଆମେ ଏଠି ସମସ୍ତେ ଘରେ ଆଜି ହୋଲି ସେଲିବ୍ରେଟ୍ କରୁଛୁ, କାରଣ କରୋନା ମହାମାରୀ ପୁଣି ଥରେ ମୁଣ୍ଡ ଟେକି ଯାଇଛି। ତେଣୁ ଆମେ ଚାହୁଁଛୁ କି ସମସ୍ତେ ଘରେ, ନିଜ ଘରେ, ନିଜ ପରିବାର, ନିଜ ରିଲେଟିଭ୍ସମାନଙ୍କ ସହିତ ଅତି କମ୍ ସଂଖ୍ୟାରେ ହୋଲି ପାଳନ କରନ୍ତୁ। ବାହାରେ ରାସ୍ତାଘାଟରେ ଯାଇ ରୋଲ୍ ସେଲିବ୍ରେଟ୍ ନ କରନ୍ତୁ। ମିଳିତ ଭାବରେ ସ୍ନାନ, ନଦୀ ପୋଖରୀରେ ଯାଇ ସ୍ନାନ ନ କରନ୍ତୁ। ଆମେ ଏସବୁ କଟକଣାକୁ ବି ମାନୁଛୁ, ସରକାରଙ୍କ ଗାଇଡ଼ଲାଇନ୍କୁ ବି ଆମେ ଫଲୋ କରୁଛୁ। ତେଣୁ ଆଜି ଆମେ ଆମ ଘରେ ହିଁ ହୋଲି ସେଲିବ୍ରେଟ୍ କରୁଛୁ। ହର୍ବାଲ୍ ହୋଲି, ହର୍ବାଲ୍ ରଙ୍ଗ ଲଗେଇକି ଆମେ ହୋଲି ୱିଶ୍ କରୁଛୁ। ଏହା ପୂର୍ବରୁ ହୋଲି କି ଦେଖିଥିବ, ଏଥର ହୋଲି କ'ଣ ଡିଫରେନ୍ସ ଦେଖ? ବହୁତ କିଛି ଡିଫରେନ୍ସ ଅଛି। ଅବଭିଅସ୍ଲି କରୋନା ଗାଇଡ଼ଲାଇନ୍ସରେ ସେଲିବ୍ରେସନ୍ ହେଉଛି, ମାନେ ବହୁତ କିଛି ଡିଫରେଣ୍ଟ ଥିବ। ବଟ୍ ହୋମ୍ ସେଲିବ୍ରେସନ୍ କିଛି ଅଲଗା ହିଁ ଥାଏ, ତ ଏଇଥର ହୋମ୍ ସେଲିବ୍ରେସନ୍ର ଲାଭ ଉଠେଇବା। ଆଗରୁ ମଜା ଲାଗୁଥିଲା ନା, ଏବେ ଘରେ ଯେଉଁ ନିଜ ପରିବାର ସହିତ ସାଙ୍ଗସାଥୀଙ୍କ ସହିତ ମଜା ଆସୁଥିଲା ନା, ଏବେ ଯେଉଁ ପରିବାର ସହିତ ନିଜ ରିଲେଟିଭ୍ ସହିତ? ଦୁଇଟାର ହିଁ ଅଲଗା ଅଲଗା ଫିଲ୍। ସେଇଟା ଫ୍ରେଣ୍ଡ ସହିତ ସେଲିବ୍ରେଟ୍ ହେଉଥିଲା, ଏଇଟା ଫ୍ୟାମିଲି ରିଲେଟିଭ୍ ସହିତ ସେଲିବ୍ରେଟ୍ ହେଉଛି। ଦୁଇଟାର ଅଲଗା ଅଲଗା ଫିଲ୍, ଦୁଇଟାର ହିଁ ଖୁସି ଲାଗୁଛି। ବଢ଼ିଆ ସେ ରଙ୍ଗ ଲଗେଇଛୁ? ରଙ୍ଗ ହଁ ହେ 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 ଯୋ ସବ ନୀଲେ ହେ କେମିତି ସେଲିବ୍ରେସନ୍ କରୁଛ? ଆମେ କରୋନା ମହାମାରୀର ଗାଇଡ଼ଲାଇନ୍ସ ଉପରେ ତ ଆଜି ସେଲିବ୍ରେଟ୍ କରୁଛୁ, ଆଉ ପ୍ରତି ବର୍ଷ ଭଳି ଆଜି ଜନଗହଳି ହୋଇପାରୁନି। ଆଉ ଆମେ ଘରେ ଫ୍ୟାମିଲି ରିଲେଟିଭ୍ଙ୍କ ସହିତ ସେଲିବ୍ରେଟ୍ କରୁଛୁ, ବଟ୍ ଏଇଟାର କିଛି ଅଲଗା ମଜା ଅଛି, ଯେଉଁଟାକୁ ସବୁ ମଜାକୁ ନେଇକି ଆମେ ଏକତ୍ରିତ ହୋଇଛୁ ଆଜି ଏଠି ହୋଲି ପାଇଁ। ଆଉ ମୁଁ ସମସ୍ତଙ୍କୁ କହିବି ସେଫ୍ ହୋଲି ଖେଳନ୍ତୁ। କେମିତି ସେଲିବ୍ରେସନ୍ କରୁଛ? ଆମେ ଏଥର ଫ୍ୟାମିଲିମାନଙ୍କ ସହିତ ଏବେ ସେଲିବ୍ରେସନ୍ କରୁଛୁ, ମଜା ଲାଗୁଛି। ଆଉ ଏତେ ତ ଏତେ ବର୍ଷ ହେଲାଣି ସାଙ୍ଗସାଥିମାନଙ୍କ ସହିତ କରୁଥିଲୁ, ଏବେ ଟିକିଏ ଫ୍ୟାମିଲିମାନଙ୍କ ସହିତ କରୁଛୁ। କରୋନା କଟକଣା ମାନେ ସୁରକ୍ଷା ଭାବରେ ଆମେ ଖେଳୁଛୁ, କରୋନା ହେଇଛି ଆମେ ବୁଝିପାରୁଛୁ। ତା'ପରେ ସରକାର ଏଥର କହିଛନ୍ତି କି ଆଉ ବାହାରେ ବସିକି ଖେଳିବା ନାହିଁ, ସେଥିପାଇଁ ଆମେ ଘର ଭିତରେ ଫ୍ୟାମିଲିମାନଙ୍କ ସହିତ ଖେଳୁଛୁ ଆଉ ବହୁତ ମଜା ଲାଗୁଛି। ନିଶ୍ଚିତ ଭାବେ ଏଥର ଯେଉଁ ସେଲିବ୍ରେସନ୍ର ଗୋଟେ ଅଲଗା ହିଁ ମଜା ଅଛି, କାରଣ ସମସ୍ତେ ଘରେ ସେଲିବ୍ରେସନ୍ କରୁଛନ୍ତି। ତ କ'ଣ କହିବେ, କରୁଛୁ ପୁରା ହୋଲି ମାନୁଛୁ, କୋଭିଡ଼ କଟକଣା, କୋଭିଡ଼ ବର୍ଷ ହେଇଗଲା, କୋଭିଡ଼ ଆଉ କିଛି ନାହିଁ, ସେଲିବ୍ରେଟ୍ କର ବାସ୍। ଆମର ଏଇଟା ରଙ୍ଗର ତେହ୍ୱାର, ଆମେ ସେଲିବ୍ରେଟ୍ କରିବୁ, ରଙ୍ଗ ମାରିବୁ, କୋଭିଡ଼ ହବ ନ ହବ ଭ୍ୟାକ୍ସିନ୍ ମାରିଗଲା ଆଉ ଟେନସନ୍ ନାହିଁ। ଥ୍ୟାଙ୍କ ୟୁ ଭେରି ମଚ୍। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ରହିଛନ୍ତି, ଯେଉଁ ହୋଲିକି ସେଲିବ୍ରେସନ୍ କରୁଛନ୍ତି ଯେଉଁ ପରିବାରର ସଦସ୍ୟମାନେ କିମ୍ବା ତାଙ୍କର ଯେଉଁ ରିଲେଟିଭ୍ ଯାହା ପ୍ରତିକ୍ରିୟା ଦେଉଥିଲେ। ତ ଯଦିଓ ଏଥର କରୋନା କଟକଣା ରହିଛି, ଏଇ କରୋନା କଟକଣା କିନ୍ତୁ ତାଙ୍କୁ ହୋଲି ସେଲିବ୍ରେସନ୍ କରିବାକୁ ଅଟକାଇ ପାରିନି। ସମସ୍ତେ କରୋନାର ନିୟମ ମାନି କିମ୍ବା କୋଭିଡ଼ ଗାଇଡ଼ଲାଇନ୍ ମାନି ଯେଉଁ ନିଜ ଘର ଭିତରେ ନିଜ ପରିବାର ସହିତ ହିଁ ଏ ହୋଲିକୁ ସେଲିବ୍ରେସନ୍ କରିଛନ୍ତି। ଯଦିଓ ବାହାରେ ହୋଲି ଫିକା ପଡ଼ିଛି, କିନ୍ତୁ ଘର ଭିତରେ ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରାଉରକେଲାବାସୀ। ରାଉରକେଲାରୁ ଅମିର ରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।